କହିଥିଲେ ଶାଗ ଖାଇବେ ବୋଲି କୁଆଡ଼େ ଯାଇଛନ୍ତି କେଜାଣି ଏନେରୁ ଆସିନାହାନ୍ତି ଦେଖିଆ ଫୋନ୍ କରେ। ରୋଲ ଟିକେ ରହିଯା ହ୍ୟାଲୋ ହ୍ୟାଲୋ କ'ଣ କରୁଛ? ଏଇ ଛୁଆଙ୍କ ସାଙ୍ଗରେ ଖେଳୁଛି ଆଉ। ତମେ ତ ଛୁଆଟା ଆଉ ଛୁଆଙ୍କ ସହିତ ଖେଳିବନି। କ'ଣ ହେଲା କହୁନ? କାଲି କହୁଥିଲ ବା ଶାଗ ଖାଇବ ବୋଲି, ଜଲ୍ଦି ନେଇକି ଆସ ମୁଁ ଭଜା କରିବି। ହଉ ମୁଁ ନେଇକି ଯାଉଛି, ରଖିଲି। ଆରେ ନିଅ ତମେ ଖେଳୁଥାଅ, ମୁଁ ଟିକେ ଘରୁ ଆସେ। ଓ ଭାଇ ଓ କ'ଣ ତମେ ଡେଲି ଆସୁଛ ବ୍ୟାଟିଂ କରିଦେଇ ପଳାଉଛ, ଫିଲ୍ଡିଂ କିଛି କରୁନ, ସେଥିପାଇଁ ଆମେ ତମକୁ ଖେଳଉନୁ। ହଉ ଦ ମୁଁ ଆସେ ଗଲ ତମେ ଏଠୁ ଗଲ। ହାଟ ତ ବନ୍ଦ ନା କ'ଣ ବୋଧେ କ'ଣ ଗୋଟାଏ ବି ଦୋକାନ ନାହିଁ। ଏଠି କିଏ ଗୋଟେ ବସିଛି, ଯାଏ ଦେଖିବା। ହଉସା ହାଟ କ'ଣ ସରିଗଲାଣି? ହଁ ରେ ପୁଅ ସରିଗଲାଣି। କ'ଣ ନେଇଥାନ୍ତ କି? ହଁ ଶାଗ ନେଇଥାନ୍ତେ ଦିବିଟା। ହଉ ଦବା ଆଉ। କୋଉ ଶାଗ? ଶାଗ ଫ୍ରେଶ ଶାଗ। ହଁ ଅଛି। କାଇଁ କିଛି ତ ନାହିଁ ଏଠି। ଆରେ ଅଛି ବାବା, ତମେ ତ ନବା ଲୋକ, ମୁଁ ଆଣିକି ଦଉଛି। ହଉ ଯୋଉ ଅଣ୍ଟାଟା ତ ପୀଡା ହଉଛି। ଏଇଠି କୋଉଠି ତ ବାନ୍ଧିକି ରଖିଥିଲି ଆଉ, ଏଇଟା ମିଳିଗଲା। ପୁଅ ନେ ପୁରା ଫ୍ରେଶ ମାଲ। କେତେ ଟଙ୍କା ହେଲା ମଉସା? ଟଙ୍କା ତ କାଲି ଦବୁ, ଆଜି ମାଲ ଟେଷ୍ଟ କର। କାଲି ନବ? ହଉ ଅନଲାଇନ ନଉନ କି, ଫୋନ ପେ ନହେଲେ ଦେଇ ଦେଇଥାନ୍ତି। ମୁଁ ଫୋନ ନେବିନି, ମୁଁ ଟଙ୍କା ନେବି। ହଉ ମୁଁ କାଲି ଆସିକି କ୍ୟାସ୍ ଦେଇଦେବି ଆଉ। ହଉ ଯା। ନିଅ ଶାଗ ନିଅ। ହଁ କ'ଣ ଏତିକି ଜମା? ଏତିକି ଜମା କହିଲେ ଆଜି ହାଟ ବନ୍ଦ ଥିଲା, ସେ ବୁଢ଼ା ପାଖରେ ଯାହା ଥିଲା ସେତିକି ନେଇକି ଆସିଛି। ତମେ ଭାଜି ଦିଅ, ମୁଁ ଖାଇବି, ମୋତେ ଭୋକ ହେଲାଣି, ମୁଁ ଯାଉଛି ଖେଳୁଛି ହେଲା। ହଉ। ଆରେ ଇଏ କି ଶାଗ, ଯାହା ହଉ ମୁଁ ମୋର ଭାଜିଦିଏ। ଆଜି ଶାଗଟା କ'ଣ ଏତେ କଡା ଲାଗୁଛି? ହଁ ବା ବହୁତ କଡା ଲାଗୁଛି। କ'ଣ ହେଲା? କ'ଣ କରୁଛୁ ତୁ? ଦେଖିଲୁ ଏଇଟା ଷ୍ଟାର୍ଟ ମାରୁଛି, କ'ଣ ଷ୍ଟାର୍ଟ ହଉନି? କ'ଣଟା ଷ୍ଟାର୍ଟ ହଉନି? ଗାଡିଟା। ହଁ ଗାଡି ଯଦି ଏଇଟା, ତାହେଲେ ସେଇଟା କ'ଣ? ସେଇଟା ଗାଡିଟା କେତେବେଳୁ ଷ୍ଟାର୍ଟ ମାରୁଛି, ଗାଡିଟା କ'ଣ କହୁଛି କିଛି ଷ୍ଟାର୍ଟ ହଉନି। ପାଗଳ ହେଇଯାଇଛୁ ନା କ'ଣ? ଗାଡି ପା ସେଇଟା। ଏଟା ଶଳା ସାଇକେଲଟାକୁ ସେତେବେଳୁ ମୁଁ ଷ୍ଟାର୍ଟ କରିଥିଲି ଆଉ। ହଉ ପୁଅର କ'ଣ ହେଇଛି କହିଲୁ? ଏମିତି କ'ଣ ହଉଛି ପାଗଳଙ୍କ ଭଳିଆ? କେଜାଣି, ମୁଁ ତ ଜାଣିନି କିଛି। ଦେଖିଲୁ ଟିଭିଟା କ'ଣ ଚେଞ୍ଜ ହଉନି ଚ୍ୟାନେଲ? ଟର୍ଚ୍ଚ ଧରିକି ଚ୍ୟାନେଲ ଚେଞ୍ଜ କରୁଛି। ଆରେ ଶୁଣିଲ, ବୋଉର ପୁଅର ହେଇଛି କ'ଣ? ଦି ଜଣ ଯାକ ଏମିତି କ'ଣ ପାଗଳ ଭଳିଆ ହଉଛନ୍ତି? ଭାଇ ଟିକେ ଦେଖିଲ, ମୋ ସ୍ୱାମୀକୁ ସେତେବେଳୁ କଲ୍ କରୁଛି, କ'ଣ ଉଠଉନାହାନ୍ତି। ଭଗବାନ, ଏ ତିନି ଜଣଙ୍କ ମୁଣ୍ଡ ଖରାପ ହେଇଗଲାଣି ନା ମୋରି ମୁଣ୍ଡଟା ଖରାପ? ହେ ପ୍ରଭୁ, କ'ଣ ଚାଲିଛି କ'ଣ ମୁଁ କିଛି ବୁଝିପାରୁନି। କୁଆଡେ ଚାଲିଲୁ କିରେ? ଆରେ ଭାଇ ଆଜି ହାଟରୁ ଆଣିଥିଲି ଶାଗ, ସେ ଶାଗ ଖାଇକି ଆମ ଘର ଲୋକ ପାଗଳ ଭଳିଆ ହଉଛନ୍ତି କ'ଣ ସବୁ। ଆରେ ଆଜି ହାଟ ପା ବନ୍ଦ। ଆଜି ହାଟ ବନ୍ଦ, ସେଥିପାଇଁ ମୁଁ ଗଲାବେଳକୁ ସବୁ ବନ୍ଦ ଥିଲା। ସେଠି ଗୋଟେ ବୁଢା ଥିଲା, ତାରି ପାଖରୁ ନେଇକି ଆଇଛି। ଆରେ ସେ ଗଞ୍ଜେଇ ବିକେ। ଗଞ୍ଜେଇ ବିକ୍ରି କରେ? ଆଉ ତାମାନେ କ'ଣ ମୁଁ ଗଞ୍ଜେଇ ଆଣିକି ରୋଷେଇ କରି ଖାଇ ଦେଇଛନ୍ତି ସମସ୍ତେ? ସେୟା ହେଇଥିବ, ଆଣିଥିବୁ ଗଞ୍ଜେଇ ଆଉ।
ଥାଉ